ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନେ ତ ଜଗନ୍ନାଥଙ୍କର ବହୁତ ଲୀଳା ବିଷୟରେ ଶୁଣିଥିବେ, କିନ୍ତୁ ଆଜି ଆମେ ଜାଣିବା ଜଗନ୍ନାଥଙ୍କର ଏମିତି ଜଣେ ଭକ୍ତଙ୍କ ବିଷୟରେ, ଯାହାଙ୍କ ପାଇଁ ଆଜି ମଧ୍ୟ ରଥଯାତ୍ରାରେ ଜଗନ୍ନାଥଙ୍କ ରଥ ତାଙ୍କ ସମାଧି ନିକଟରେ ଅଟକିଯାଏ। ଏହା ସେତେବେଳର କଥା, ଯେତେବେଳେ ଔରଙ୍ଗଜେବଙ୍କର ଜଣେ ସୁବେଦାର ଥିଲେ ଲାଲବାଗ। ଦିନେ ଲାଲବାଗ କଟକରୁ ପୁରୀ ରାସ୍ତାରେ ଆସୁଥିଲେ। ରାସ୍ତାରେ ସିଏ ସ୍ନାନ କରୁଥିବା କିଛି ଯୁବତୀଙ୍କୁ ଦେଖିଲେ। ଏହାପରେ ଯାହା ହେଲା, ତାହା ଇତିହାସରେ ଏକ ମହତ୍ତ୍ୱପୂର୍ଣ୍ଣ ଘଟଣାକୁ ଜନ୍ମ ଦେଲା। ସ୍ତ୍ରୀ ଲୋଲୁପ ଲାଲବାଗଙ୍କୁ ଦେଖି ଯୁବତୀମାନେ ସେଠାରୁ ଦୌଡ଼ି ପଳାଇଲେ। କିନ୍ତୁ ଜଣେ ଯୁବ ବିଧବା ବ୍ରାହ୍ମଣୀ ନିଜକୁ ଲାଲବାଗଙ୍କ ଠାରୁ ବଞ୍ଚାଇ ପାରିଲା ନାହିଁ। ଶିକାରୀର ପଞ୍ଜାରେ ଫସିଲା ଭଳି ସେହି ବିଧବା ବ୍ରାହ୍ମଣୀଟି ଲାଲବାଗଙ୍କୁ ଆକୁଳ ନିବେଦନ କରି କହିଲା, "ଭଗବାନଙ୍କ ପାଇଁ ମୋତେ ଛାଡ଼ିଦିଅ। ମୁଁ ଜଣେ ବାଲ୍ୟ ବିବାହିତ ବିଧବା ବ୍ରାହ୍ମଣୀ ଅଟେ। ମୋ ପ୍ରତି ଏମିତି ଅତ୍ୟାଚାର କରନ୍ତୁ ନାହିଁ। କୃପା କରି ମୋତେ ଯିବାକୁ ଦିଅନ୍ତୁ।" କିନ୍ତୁ ଲାଲବାଗ ତ ଜଣେ କ୍ରୂର ଆଉ ସ୍ତ୍ରୀ ଲୋଭୀ ସିପାହୀ ଥିଲେ। ତାଙ୍କ ନିକଟରୁ ଦୟା ଓ କରୁଣାର ଆଶା କରିବା ବ୍ୟର୍ଥ ଥିଲା। ଶେଷରେ ଲାଲବାଗ ସେହି ବ୍ରାହ୍ମଣୀକୁ ଉଠାଇ ନିଜ ସହିତ ନେଇଗଲେ ଆଉ ତାଙ୍କୁ ବଳପୂର୍ବକ ବିବାହ କରିନେଲେ ଆଉ ତାଙ୍କର ଧର୍ମ ପରିବର୍ତ୍ତନ କରି ତାଙ୍କର ନାମ ଫାତିମା ରଖିଦେଲେ। ସେହି ବ୍ରାହ୍ମଣୀଙ୍କ ଠାରୁ ଲାଲବାଗଙ୍କର ପାଞ୍ଚଟି ସନ୍ତାନ ପ୍ରାପ୍ତ ହେଲା, କିନ୍ତୁ ତାଙ୍କ ମଧ୍ୟରୁ କେବଳ ଜଣେ ହିଁ ପୁତ୍ର ଜୀବିତ ରହିଲା ଆଉ ସେହି ପୁତ୍ରର ନାମ ଥିଲା ସାଲବେଗ। ସମୟ ସହିତ ସାଲବେଗ ବଡ଼ ହେବାକୁ ଲାଗିଲେ। ସେ ମଧ୍ୟ ନିଜ ପିତାଙ୍କ ପରି ସୈନିକର ତାଲିମ ପ୍ରାପ୍ତ କଲେ ଆଉ ତାଙ୍କ ସହିତ ମଧ୍ୟ ଯୁଦ୍ଧକୁ ଯିବାକୁ ଲାଗିଲେ। ଯେମିତି ଆପଣ ଜାଣିଛନ୍ତି, ସାଲବେଗଙ୍କ ମାତା ଜଣେ ବ୍ରାହ୍ମଣୀ ଥିଲେ। ବାଲ୍ୟକାଳରୁ ହିଁ ସେ ଭଗବାନ ଜଗନ୍ନାଥଙ୍କର ଭକ୍ତ ଥିଲେ। ନିୟତି ସିନା ତାଙ୍କୁ ଧର୍ମ ପରିବର୍ତ୍ତନ କରିବାକୁ ବାଧ୍ୟ କରିଥିଲା, କିନ୍ତୁ ଭଗବାନଙ୍କ ପ୍ରତି ଭକ୍ତି ଏବେ ମଧ୍ୟ ତାଙ୍କର ସେହିପରି ଥିଲା, ଯାହାର ଫଳ ସେ ଶୀଘ୍ର ହିଁ ପାଇବାକୁ ଯାଉଥିଲେ। ଥରେ ସାଲବେଗ ନିଜ ପିତା ଲାଲବେଗଙ୍କ ସହିତ ଯୁଦ୍ଧ ପାଇଁ ଯାଇଥିଲେ। ଯୁଦ୍ଧ ସମୟରେ ଦୁଇ ଜଣ ବହୁତ କ୍ଷତ ବିକ୍ଷତ ହୋଇଗଲେ। ଏହା ଦେଖି ବ୍ରାହ୍ମଣୀ ବହୁତ ଦୁଃଖୀ ହୋଇଯାଇଥିଲେ ଆଉ ଦୁଇ ଜଣଙ୍କର ସେବା କରିବାକୁ ଲାଗିଲେ। କିନ୍ତୁ ଯାହା ଈଶ୍ୱରଙ୍କର ଇଚ୍ଛା, ଲାଲବେଗଙ୍କର ମୃତ୍ୟୁ ହୋଇଗଲା। ପିତାଙ୍କୁ ହରାଇ ଓ ତା ସହିତ ଶାରୀରିକ ପୀଡ଼ାରେ ସାଲବେଗ ଅତ୍ୟନ୍ତ ଦୁଃଖୀ ଥିଲେ। ଠିକ୍ ସେହି ସମୟରେ ତାଙ୍କ ମାତା ତାଙ୍କ ମନରେ ଭଗବାନ ଜଗନ୍ନାଥଙ୍କ ଭକ୍ତିର ମଞ୍ଜି ବୁଣିଦେଲେ। ସେ କହିଲେ, "ପୁତ୍ର, ତୁମେ ଯଦି ଭଗବାନ ଜଗନ୍ନାଥଙ୍କର ନାମ ଜପ କରିବ ଆଉ ତାଙ୍କୁ ଭକ୍ତିରେ ପ୍ରାର୍ଥନା କରିବ, ତେବେ 12 ଦିନରେ ହିଁ ତୁମେ ଠିକ୍ ହୋଇଯିବ।" ମାତାଙ୍କ କଥା ଶୁଣି ସାଲବେଗ ଜଗନ୍ନାଥଙ୍କ ବିଷୟରେ ଜାଣିବାକୁ ଇଚ୍ଛା ପ୍ରକାଶ କଲେ। ସେ ତାଙ୍କର ଗୁଣ, ରୂପ, ମହିମା ବିଷୟରେ ନିଜ ମାତାଙ୍କୁ ପଚାରିଲେ। ତାଙ୍କ ମାତା କହିଲେ, "ବୃନ୍ଦାବନ ଚରଣ ଶ୍ରୀକୃଷ୍ଣ ହିଁ ପରମ ଭଗବାନ ଅଟନ୍ତି, ଯିଏକି ବୃନ୍ଦାବନରେ ରୁହନ୍ତି। ସେ ନିଜ ମାତା ଯଶୋଦା ଓ ପିତା ନନ୍ଦଙ୍କର ଅତ୍ୟନ୍ତ ପ୍ରିୟ ଅଟନ୍ତି। ଆଉ ସେହି ଭଗବାନ ଶ୍ରୀକୃଷ୍ଣ ହିଁ କଳିଯୁଗରେ ମନୁଷ୍ୟଙ୍କର ଉଦ୍ଧାର କରିବା ପାଇଁ ଜଗନ୍ନାଥ ପୁରୀରେ ଭଗବାନ ଶ୍ରୀ ଜଗନ୍ନାଥଙ୍କ ରୂପରେ ଭାଇ ବଳଭଦ୍ର ଆଉ ଭଉଣୀ ସୁଭଦ୍ରାଙ୍କ ସହିତ ବିରାଜମାନ କରିଛନ୍ତି। ତୁମେ ତାଙ୍କର ଧ୍ୟାନ ଓ ଚିନ୍ତା କର।" ସାଲବେଗ ଯେତେବେଳେ ଏହା ଜାଣିଲେ, ତାଙ୍କୁ ତ ପ୍ରଥମେ ବିଶ୍ୱାସ ନଥିଲା, କିନ୍ତୁ ନିଜ ମାତାଙ୍କ କଥାରେ ତାଙ୍କର ବିଶ୍ୱାସ ଥିଲା। ଏହାପରେ ସେ ଭଗବାନଙ୍କ ନାମ ଜପ କରିବା ଆରମ୍ଭ କରିଦେଲେ। ଭଗବାନଙ୍କୁ ସେ ବହୁତ ପ୍ରାର୍ଥନା କଲେ। ଦିନେ ହଠାତ୍ ସାଲବେଗ ନିଜ ସ୍ୱପ୍ନରେ ଭଗବାନ ଜଗନ୍ନାଥଙ୍କୁ ଦର୍ଶନ କଲେ। ଭଗବାନ ସାଲବେଗଙ୍କୁ ଏକ ବିଭୂତି ପାତ୍ର ଦେଇ କହିଲେ, "ହେ ସାଲବେଗ, ଯଦି ତୁମେ ଏହି ବିଭୂତିକୁ ନିଜ ଶରୀରରେ ଲଗାଇବ, ତେବେ ତୁମେ ଜଲ୍ଦି ହିଁ ଠିକ୍ ହୋଇଯିବ।" ଠିକ୍ ସେହି ସମୟରେ ସାଲବେଗଙ୍କର ନିଦ୍ରା ଭାଙ୍ଗିଗଲା। ଉଠି ଦେଖନ୍ତି ତ ସତରେ ତାଙ୍କ ପାଖରେ ଏକ ବିଭୂତିର ପାତ୍ର ରଖା ହୋଇଥିଲା। ସେ ନିଜ ପୁରା ଶରୀରରେ ବିଭୂତିକୁ ଲଗାଇଦେଲେ ଆଉ ଶୀଘ୍ର ହିଁ ତାଙ୍କ ଦେହର ସମସ୍ତ କ୍ଷତ ଭରିଗଲା। ତାଙ୍କ ଶରୀରର ସମସ୍ତ କ୍ଳାନ୍ତି ଆଉ ପୀଡ଼ା ଦୂର ହୋଇଗଲା। ଭଗବାନଙ୍କ ତାଙ୍କ ପ୍ରତି ଏତେ କରୁଣା ଦେଖି ତାଙ୍କ ଆଖିରେ ଲୁହ ଆସିଗଲା। ସେ ଭଗବାନଙ୍କୁ ଅତ୍ୟନ୍ତ ଧନ୍ୟବାଦ ଜଣାଇଲେ। ସେବେଠାରୁ ସେ ଭଗବାନଙ୍କ ଜପ, ପ୍ରାର୍ଥନା ଆଉ ଚିନ୍ତାରେ ମଗ୍ନ ରହିଲେ। ଥରେ କେହି ଜଣେ ତାଙ୍କୁ କହିଲେ, "ତୁମେ ପୁରୀ ଯାଇ ଜଗନ୍ନାଥଙ୍କୁ ଦର୍ଶନ କର।" ଏହା ଶୁଣି ସେ ପତିତପାବନଙ୍କ ଦର୍ଶନ ପାଇଁ ବାହାରି ପଡ଼ିଲେ ପୁରୀ ଯାତ୍ରାରେ। ଯେହେତୁ ସେ ମୁସଲିମ ଥିଲେ, ମନ୍ଦିର ଭିତରକୁ ଯାଇ ଦର୍ଶନ କରିବା ତାଙ୍କୁ ମନା ଥିଲା। ସେଥିପାଇଁ ସେ ଭଗବାନଙ୍କ ବାହାର ଲୀଳା, ଯେମିତିକି ଚନ୍ଦନ ଯାତ୍ରା, ସ୍ନାନ ଯାତ୍ରା, ରଥଯାତ୍ରାର ସମ୍ପୂର୍ଣ୍ଣ ଦର୍ଶନ କଲେ। ଭଗବାନ ଜଗନ୍ନାଥଙ୍କ ଦର୍ଶନ କରି ତାଙ୍କ ଜୀବନ ଧନ୍ୟ ହୋଇଗଲା। ଆଉ କିଛି ସମୟ ପରେ ସେ ଜାଣିବାକୁ ପାଇଲେ ଯେ ତାଙ୍କ ମାତାଙ୍କର ମଧ୍ୟ ଦେହାନ୍ତ ହୋଇଯାଇଛି। ସେଥିପାଇଁ ସେ ବୃନ୍ଦାବନକୁ ଯାତ୍ରା କଲେ। ସେ ବୃନ୍ଦାବନରେ ମଧ୍ୟ ଭଗବାନଙ୍କ ଅନେକ ଲୀଳାସ୍ଥଳୀର ଦର୍ଶନ କଲେ। ଭଗବାନଙ୍କ ଭଜନ ଗାଇ ତାଙ୍କ ସ୍ମରଣରେ ହିଁ ସେ ସର୍ବଦା ରହୁଥାନ୍ତି। ଏମିତି ହିଁ ଏକ ବର୍ଷ ବିତିଗଲା ଆଉ ପୁଣି ଥରେ ଜଗନ୍ନାଥଙ୍କ ରଥଯାତ୍ରାର ସମୟ ଆସିଗଲା। ଭକ୍ତ ସାଲବେଗ ପୁଣି ଜଗନ୍ନାଥଙ୍କ ଦର୍ଶନ ପାଇଁ ପୁରୀ ବାହାରିଲେ। କିନ୍ତୁ ସବୁଠାରୁ ବଡ଼ ସମସ୍ୟା ଏହା ଥିଲା, ବୃନ୍ଦାବନରୁ ପୁରୀର ଦୂରତା ପାଖାପାଖି 1200 କିଲୋମିଟର ଥିଲା। ଆଉ ଏତେ ଲମ୍ବା ଯାତ୍ରା କରିବାକୁ ସମୟ ତ ଲାଗିବ ନା? କିନ୍ତୁ ତଥାପି ସାଲବେଗ ଭଗବାନଙ୍କୁ ସ୍ମରଣ କରି ପୁରୀ ପାଇଁ ବାହାରି ପଡ଼ିଲେ। ମାର୍ଗରେ ଅନେକ ଜଙ୍ଗଲ, ପାହାଡ଼, ପର୍ବତ, ନଗରକୁ ପାର ହୋଇ ସେ ଚାଲିବାକୁ ଲାଗିଲେ ଆଉ ଜଗନ୍ନାଥଙ୍କୁ ସ୍ମରଣ କରି ପ୍ରାର୍ଥନା କରିବାକୁ ଲାଗିଲେ ଆଉ କହିଲେ, ହେ ପ୍ରଭୁ, ଦୟାକରି ମୋତେ ଦର୍ଶନ ନ ଦେଇ ମନ୍ଦିର ଭିତରକୁ ଫେରିବେନି। ମୁଁ ଆସୁଛି ପ୍ରଭୁ, ମୁଁ ଆସୁଛି। ଆଉ ଭଗବାନ ଜଗନ୍ନାଥ ତ ଭକ୍ତ ବତ୍ସଳ ଅଟନ୍ତି। ସେ ଭକ୍ତ ସାଲବେଗଙ୍କ ପ୍ରାର୍ଥନା ସ୍ୱୀକାର କରିନେଲେ ଆଉ ମନ୍ଦିରରୁ ବାହାରିଥିବା ରଥ ମଝି ରାସ୍ତାରେ ହିଁ ଅଟକିଗଲା। ଏହା ଦେଖି ସବୁ ଲୋକ ଆଶ୍ଚର୍ଯ୍ୟ ହୋଇଗଲେ, ହଠାତ୍ କାହିଁକି ରଥ ଅଟକିଗଲା? ରାଜା ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ। ରାଜା ହାତୀ ଘୋଡ଼ା ମଧ୍ୟ ଡାକିଲେ ରଥକୁ ଟାଣିବା ପାଇଁ, କିନ୍ତୁ ରଥ ଗୋଟେ ଇଞ୍ଚ ମଧ୍ୟ ହଲି ନଥିଲା। ଏହିପରି ବହୁତ ସମୟ ବିତିଗଲା। ରାଜା ମଧ୍ୟ ଚିନ୍ତାମଗ୍ନ ହୋଇଗଲେ ଆଉ ଭଗବାନ ଜଗନ୍ନାଥଙ୍କୁ ପ୍ରାର୍ଥନା କରି କହିବାକୁ ଲାଗିଲେ, ହେ ଦୀନବନ୍ଧୁ, ମୋ ଠାରୁ ଏମିତି କ'ଣ ପାପ ହୋଇଗଲା, ଯାହାଦ୍ୱାରା ଆପଣଙ୍କ ରଥ ଏମିତି ମଝିରେ ଅଟକିଗଲା? ହେ ପ୍ରଭୁ, ଦୟାକରି ମୋତେ ମାର୍ଗଦର୍ଶନ କରନ୍ତୁ। କିନ୍ତୁ ପ୍ରଭୁ ଜଗନ୍ନାଥ ଚୁପ୍ ରହିଲେ। ଆଉ ସେପଟେ ସାଲବେଗ ଏହା ଭାବି ଭାବି ଆସୁଥାନ୍ତି, ଏବେ ଯାଏଁ ତ ଭଗବାନଙ୍କ ରଥ ଟଣା ସରିବଣି ଆଉ ମୁଁ ତାଙ୍କର ଦର୍ଶନ ଏଥର କରିପାରିବି ନାହିଁ। ଏହା ଭାବି ଭାବି ଯେମିତି ହିଁ ସେ ପୁରୀ ପହଞ୍ଚିଲେ, ସେ ଦେଖିଲେ ଭଗବାନ ଜଗନ୍ନାଥ ତାଙ୍କୁ ଅପେକ୍ଷା କରି ସେହିଠାରେ ଠିଆ ହୋଇଛନ୍ତି। ଭଗବାନଙ୍କର ଏହି ଲୀଳା ଦେଖି ତାଙ୍କ ମନ ଆନନ୍ଦରେ ଫୁଲି ଉଠିଲା। ଭକ୍ତ ସାଲବେଗ ଜଗନ୍ନାଥଙ୍କ ଦର୍ଶନ କରି ଯେମିତି ହିଁ ତାଙ୍କ ଦଉଡ଼ି ଧରି ଟାଣିବାକୁ ଲାଗିଲେ, ରଥ ଗଡ଼ିବାକୁ ଲାଗିଲା। ଏହା ଦେଖି ସେଠାରେ ଉପସ୍ଥିତ ସମସ୍ତେ ଭକ୍ତ ସାଲବେଗଙ୍କର ଜୟ ଜୟ କରିବାକୁ ଲାଗିଲେ। ଏହି ପ୍ରକାର ପ୍ରଭୁ ଜଗନ୍ନାଥ ଜଣେ ମୁସଲିମ ପରିବାରରେ ଜନ୍ମିତ ନିଜର ଭକ୍ତ ସାଲବେଗଙ୍କର ଭକ୍ତିରେ ବୁଡ଼ି ଯାଇଥିଲେ। ଆଜି ମଧ୍ୟ ରଥଯାତ୍ରା ସମୟରେ ଭକ୍ତ ସାଲବେଗଙ୍କର ଗୀତ ବୋଲା ହୁଏ ଆଉ ଆଜି ମଧ୍ୟ ରଥଯାତ୍ରାରେ ଭଗବାନ ଜଗନ୍ନାଥଙ୍କ ରଥକୁ ଭକ୍ତ ସାଲବେଗଙ୍କର ସମାଧି ନିକଟରେ ଅଟକା ହୁଏ। ଏହି ପ୍ରସଙ୍ଗରୁ ଏହା ସିଦ୍ଧ ହୁଏ ଯେ ଭଗବାନ ସତରେ ଭାବଗ୍ରାହୀ ଜନାର୍ଦ୍ଦନ ଅଟନ୍ତି। ସେ ନା ତ ନିଜ ଭକ୍ତର ଜାତି ଦେଖନ୍ତି, ନା ତ ଧର୍ମ। କେବଳ ଦେଖନ୍ତି ତାଙ୍କର ଭକ୍ତର ତାଙ୍କ ପ୍ରତି ପ୍ରେମ ଓ ସମର୍ପଣ। ଜୟ ଜଗନ୍ନାଥ।